ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗ ସଂଯୋଜକ। ବିଗତ 4 ବର୍ଷ ହେଲା ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗ ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଏହା ଏକ ମାନେ ଗୋଟେ ପ୍ରେସମିଟ୍ ବାର୍ତ୍ତାରେ ରାଜ୍ୟ ସରକାରକୁ ମାନେ ପ୍ରଶ୍ନ ପଚାରୁଛେ। ଦେଖନ୍ତୁ ଭାଇ, ଛାତ୍ର ସଂସଦ ନିର୍ବାଚନ ହେଲେ କଲେଜର ବିଭିନ୍ନ ଯେଉଁ ସମସ୍ୟା ଅଛି, ତାହା ଲୋକଲୋଚନକୁ ଆସିପାରିବ। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯାଇଛି ଯେବେଳକୁ 4 ବର୍ଷ ହେଲା। ଆପଣ ଦେଖିଥିବେ, ବିଭିନ୍ନ ସମସ୍ୟା ଅଛି କଲେଜ ମାନଙ୍କରେ। କୌଣସି କଲେଜରେ ଅଧ୍ୟାପକ ଖାଲି ତ କୌଣସି ଲାଇବ୍ରେରୀର ସମସ୍ୟା, କେଉଁଠି ରେଗିଂ କେସ୍ରେ ଅଧିକ, ଏଭଳି ଭାବରେ ବିଭିନ୍ନ ସମସ୍ୟା ଅଛି। ଏବଂ ଦେଖିବେ, ବ୍ରହ୍ମପୁର ୟୁନିଭର୍ସିଟି କଥା ହୁଅନ୍ତୁ କି ଉତ୍କଳ ୟୁନିଭର୍ସିଟିର ନାକ୍ ଗ୍ରେଡ଼୍ କମିବା, ଏଭଳି ନେତୃତ୍ୱର ଅଭାବ ଦେଖାଗଲାଣି। ଯେତେବେଳେ 4 ବର୍ଷ ହେଲା, ଯେହେତୁ ଆପଣ କହିଲେ କି ଯେ 4 ବର୍ଷ ହେଲା ଛାତ୍ର ନିର୍ବାଚନ ହେଉଥିଲା, ବାହାରୁଥିଲେ, ବର୍ତ୍ତମାନ ଏବେ ହେଉନାହିଁ, ଯେହେତୁ ଛାତ୍ର ନେତୃତ୍ୱ ବି ଅଭାବ ପଡ଼ିଗଲାଣି। ଏବଂ କୌଣସି ମାନେ ବିଭିନ୍ନ ସମସ୍ୟାକୁ ଆଗକୁ ମାନେ କୌଣସି କଲେଜର ଅଧ୍ୟାପକଙ୍କୁ କହିବାକୁ ଗଲେ ବି ପିଲାଙ୍କର ନେତୃତ୍ୱ ନାହିଁ କି କହିବାକୁ ସାହସ ନାହିଁ, ଯାହାଫଳରେ କଲେଜରେ ଅଧ୍ୟାପକମାନଙ୍କର ମନମୁଖୀ ଶାସନ ଚାଲୁଛି। ଆଉ ଯଦି ସରକାର ଯଦି ଏହା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ନବୀନ ନିବାସ ଘେରାଉ କରିବେ ବୋଲି ଦାବି ରଖୁଛି। ମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ। ଆଜିର ଯେଉଁ ପ୍ରେସ୍ ମିଟ୍ ରହିଛି, ଯାହାର ବିଷୟ ରହିଛି କି ଛାତ୍ର ସଂସଦ ନିର୍ବାଚନ କାହିଁକି କରାଯାଉନି, ତ ଦୀର୍ଘ 4 ବର୍ଷ ହେଲା ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବିଭିନ୍ନ ଆଳ ଦେଖାଇ, କୋଭିଡ଼ ଆଳ ହେଉ କିମ୍ବା ପିପିଲି ବାତ୍ୟା ହେଉ, ଏଇଭଳି ବିଭିନ୍ନ ପ୍ରକାର ଆଳ ଦେଖାଇ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ବର୍ଷ ବି ସେଇଭଳି ଭାବରେ କିଛି ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ ଛାତ୍ର ସଂସଦ ନିର୍ବାଚନ ନ ହେବା କାରଣରୁ ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା ହେଉଛି, ଯାହାଫଳରେ ନେତୃତ୍ୱ ମାନେ ବାହାରି ପାରୁନାହାନ୍ତି ଏବଂ ଯେଉଁ ନେତୃତ୍ୱ ମାନେ ଆଗକୁ ଆସି ନିଜର ଯେଉଁ ଶୈକ୍ଷିକ ବାତାବରଣ ରହିଛି କଲେଜ କ୍ୟାମ୍ପସ୍ ଗୁଡ଼ିକରେ, ତାହାର ପ୍ରତିବାଦ କରିପାରୁନାହାନ୍ତି। ଆଉ ଯେଉଁ ଛାତ୍ରମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଲେଜରୁ ରେଷ୍ଟିକେଟ୍ କରିବା କଥା ହେଉ। କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ ଯେ ବିନାୟକ ଆଚାର୍ଯ୍ୟ କଲେଜରେ ଜଣେ ଛାତ୍ର, ଅଜୟ ସେଠୀ ନାମକ ଜଣେ ଛାତ୍ର, ଯିଏକି ଯୁକ୍ତ 3 ଦ୍ୱିତୀୟ ବର୍ଷ ବିଜ୍ଞାନର ଛାତ୍ର, ୟୁନିଭର୍ସିଟିରେ ଆନ୍ଦୋଳନ କରିବା ପାଇଁ, ଚତୁର୍ଥ ସେମିଷ୍ଟାର ବଞ୍ଚାଇବା ନିମନ୍ତେ ୟୁନିଭର୍ସିଟିରେ ଆନ୍ଦୋଳନ କରିବା ପାଇଁ ଯାଇଥିଲେ। କିନ୍ତୁ ୟୁନିଭର୍ସିଟିରେ ମଧ୍ୟ କୁହାଯାଇଥିଲା, 10 ଦିନ ତାରିଖ ଘୁଞ୍ଚା ଯାଇଥିଲା। କିନ୍ତୁ ସେଇ କଲେଜର ଅଧ୍ୟକ୍ଷା ସେଇ ଆକ୍ରୋଶମୂଳକ ଭାବେ ସେ ଛାତ୍ରକୁ କଲେଜରୁ ନିଲମ୍ବିତ କରିଥିଲେ। ଏହା ଏକ ଦୁଃଖଦ ଘଟଣା। ଏଇଭଳି ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା କ୍ୟାମ୍ପସରେ ଗୁଣ୍ଡାରାଜ ବଢ଼ୁଛି, ଅଣଛାତ୍ର ପ୍ରବେଶ ବଢ଼ୁଛି ଏବଂ ଅଧ୍ୟାପକମାନେ ଯେଉଁ ସଚିବଙ୍କ କାର୍ଯ୍ୟକ୍ରମ ହେଉଛି, ସେଥିରେ ସମସ୍ତେ ମାନେ ଅଧ୍ୟାପକମାନେ ବିଜୁ ଛାତ୍ର ଜନତା ଦଳର ଅଧ୍ୟକ୍ଷ ଭଳି କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବା ଆବଶ୍ୟକ ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ ଯାଇ ସବୁ ସମସ୍ୟାର ଦୂରୀକରଣ ହୋଇପାରିବ।